ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରବୀନ୍ଦ୍ର କୁମାର ଓଝା। ଆପଣମାନେ ଦେଖୁଛନ୍ତି ଦ ସାଇକେଲ ଗାଏ, ଓଡ଼ିଶାର ପ୍ରଥମ ସାଇକେଲ ରିଭ୍ୟୁ ଚ୍ୟାନେଲ। ତ ମୁଁ ଆଜି ଆପଣଙ୍କ ଯେଉଁ ସାଇକେଲଟି ଦେଖିବା ପାଇଁ ଯାଉଅଛି, ସାଇକେଲଟି ହେଉଛି BSA କମ୍ପାନୀର ଲେଡ଼ିବାର୍ଡ଼ ମଡ଼େଲର ସୋଫିଆ। ତ ଏଇ ମଡ଼େଲର ଆପଣଙ୍କର 4ଟି କଲର୍ ଆସୁଅଛି। ଗୋଟିଏ ଆପଣଙ୍କର ବ୍ଲୁ, ଯେଉଁଟାକି ମୁଁ ଆଜି ଆପଣଙ୍କୁ ଦେଖିବା ପାଇଁ ଯାଉଅଛି, ଏହାର ପିଙ୍କ କଲର୍ ଆସୁଅଛି, ଏବଂ ୟାର ଆପଣଙ୍କର ସ୍କାଏ ବ୍ଲୁ ବି ମଧ୍ୟ ଆସୁଅଛି। ତ ମୁଁ ଆଜି ପ୍ରଥମେ ଆପଣଙ୍କୁ ଏଇ ବ୍ଲୁ କଲର୍ଟି ଦେଖାଇ ନେଉଛି। ଏଇ ବ୍ଲୁ କଲର୍ର କଲର୍ କମ୍ବିନେସନ୍ ସାଙ୍ଗରେ ଆଗର ବାସ୍କେଟ୍ଟି ଆପଣଙ୍କର ବ୍ଲାକ୍ କଲର୍ର ଦେଇଛି ଏବଂ ହ୍ୟାଣ୍ଡେଲ୍ଟି ବ୍ଲାକ୍ କଲର୍ର ଦେଇଛି। ତ ଆପଣମାନଙ୍କୁ ମୁଁ ଏବେ ତା'ର ସାଇକେଲର ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସାଇକେଲରେ କ'ଣ କ'ଣ ଫ୍ୟାସିଲିଟି ଦେଇଛି, ତ ଆପଣଙ୍କ ଲୁକିଂ କ'ଣ ରହିଛି, ଟାୟାର ସାଇଜ୍ କ'ଣ ରହିଛି, ତ ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ଦେଖିବା ପାଇଁ ଚାହୁଁଛି। ଚାଲନ୍ତୁ ଦେଖିବା। ଆଉ ସାଇକେଲଟିକି ଆପଣ ଯଦି ଲାଇକ୍ କରୁଛନ୍ତି ତ କମେଣ୍ଟ ମାଧ୍ୟମରେ ଆପଣ ମୋତେ ଜଣାଇବେ ଯେ ଆପଣଙ୍କ ସାଇକେଲଟି କେମିତି ଲାଗିଲା ଆଉ କ'ଣ କଲେ ଆମେ ଆପଣଙ୍କୁ ଅଧିକରୁ ଅଧିକ ଜଣାଇ ପାରିବୁ। ସେ ବିଷୟରେ ଆପଣଙ୍କୁ ପୁରା ସାଇକେଲଟି ଦେଖାଇ ନେଉଛି। ଏ ସାଇକେଲଟି ଆପଣ ଦେଖିପାରୁଥିବେ, ସାଇକେଲଟି ଫିକ୍ସ କ୍ୟାରିୟର୍ର ଅଛି, ଯେଉଁଟା କହୁଛୁ, ଯେଉଁଟା ଆପଣଙ୍କର ଫିକ୍ସ କ୍ୟାରିୟର୍ ବୋଲି ଆମେ କହୁଛୁ। ଫିକ୍ସ କ୍ୟାରିୟର୍ ଏଥିପାଇଁ କୁହାଯାଉଛି ଯେ ଏ କ୍ୟାରିୟର୍ଟି ଆପଣଙ୍କର କମ୍ପାନୀ ଇନବିଲ୍ଟ କ୍ୟାରିୟର୍ କରିଛି, ମାନେ କମ୍ପାନୀ ଯେତେବେଳେ ଫ୍ରେମ୍ ତିଆରି କରିଛି ତାରି ସାଙ୍ଗରେ ତାକୁ ୱେଲ୍ଡିଂ କରିକି ଫିକ୍ସ କରିଦେଇଛି। ତ ଇନବିଲ୍ଟ ବୋଲି କ୍ୟାରିୟର୍ ବୋଲି ଏକ କହନ୍ତି ବା ଫିକ୍ସ କ୍ୟାରିୟର୍ ବୋଲି ଆମେ କହୁ। ତ ଚାଲନ୍ତୁ ଆମେ ତାର ତଳ ଭାଗଟି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଯେଉଁଟା ଆପଣ ଦେଖିପାରୁଥିବେ, ଏକୁ କହନ୍ତି ସାରି ଗାର୍ଡ଼ ବୋଲି କହନ୍ତି। ସାରି ଗାର୍ଡ଼ର କାମ ହେଉଛି ଆପଣଙ୍କର ଝିଅ ଛୁଆ ବା ଲେଡ଼ିଜ୍ ଯେତେବେଳେ ଚଳେଇଲା ବେଳେ ତାଙ୍କର ଓନି ବା ଶାଢ଼ୀଟି ନ ଫସିବା ପାଇଁ କମ୍ପାନୀ ଏକୁ ତିଆରି କରିଛି, ବା ଚକାରେ ନ ଫସିବା ପାଇଁ ତାକୁ କରିଛି କମ୍ପାନୀ ଏକୁ। ସାରି ଗାର୍ଡ଼ରେ ମଧ୍ୟ ସୋଫିଆ ବୋଲି ଲେଖା ଅଛି। ତାପରେ ଆମେ ଆପଣଙ୍କର ତାର ବ୍ରେକ୍ଟି ମଧ୍ୟ ଦେଖିବା ପାଇଁ ଯାଉଅଛୁ। ଏ ବ୍ରେକ୍ଟି ଆପଣଙ୍କର କ୍ଲିପର୍ ବ୍ରେକ୍ ରହିଛି, ଏବଂ ତାର ଚେନ୍ କଭର୍ଟି ଆମେ ଆପଣଙ୍କୁ ଚେନ୍ କଭର୍ଟି ମୁଁ ଆପଣଙ୍କୁ ଯେଉଁ ଦେଖାଉଛି, ଏ ଚେନ୍ କଭର୍ଟି ଦେଖନ୍ତୁ ପ୍ଲାଷ୍ଟିକ୍ର ଦେଇଛି, ଏବଂ ପ୍ଲାଷ୍ଟିକ୍ ସାଙ୍ଗରେ ଏହାର କଲର୍ କମ୍ବିନେସନ୍ ଆପଣଙ୍କର ପିଙ୍କ କଲର୍ର, ଯେଉଁଟାକୁ ଆମର ଫିକା ପିଙ୍କ ବୋଲି ଯେଉଁଟା କହନ୍ତି ବା ଲାଇଟ୍ ପିଙ୍କ ବୋଲି କହନ୍ତି, ଲାଇଟ୍ ପିଙ୍କ କଲର୍ ସାଙ୍ଗରେ ଆପଣଙ୍କର ବଟରଫ୍ଲାଏର ସବୁ ସେଠାରେ ଆପଣଙ୍କର ଚିତ୍ର ବା ଦେଇଛି। ତ ଆପଣଙ୍କ ସେ ଷ୍ଟିକର୍ଟି ଯେମିତି କରିଛି, ଯେଉଁଟା ଆପଣମାନେ ଏବେ ଦେଖିପାରୁଥିବେ, କମ୍ପାନୀର ପେଡ଼େଲ୍ଟି ଯେଉଁ ଦେଇଛି ସେ PVC ପେଡ଼େଲ୍ ଦେଇଛି, ବା ପ୍ଲାଷ୍ଟିକ୍ର ପେଡ଼େଲ୍ ବୋଲି ଆମେ ଯେଉଁଟା କହୁଛୁ, ପ୍ଲାଷ୍ଟିକ୍ର କମ୍ପାନୀର ବଲ୍ ବେରିଂ ବାଲା ପେଡ଼େଲ୍ ମଧ୍ୟ ଦେଇଛି। ଦେଖନ୍ତୁ ତା'ର ଡିଜାଇନ୍ ଭଲ, ପେଡ଼େଲ୍ଟି ଆପଣ ଯେଉଁ ଦେଖିପାରୁଛନ୍ତି ଇଏ ପ୍ଲାଷ୍ଟିକ୍ର ପେଡ଼େଲ୍ କମ୍ପାନୀ ଦେଇଛି, ଏବଂ ଏହାର ଯେତେବେଳେ ଆମେ ସାଇକେଲଟି ଚଲାଉ ତ ପେଡ଼େଲ୍ରୁ ଆମର ପାଦଟି ନ ଖସିବା ପାଇଁ କମ୍ପାନୀ ବହୁତ ପ୍ରକାର ଡିଜାଇନ୍ ମଧ୍ୟ ଦେଇଥାଏ। ସେଇ ମଧ୍ୟରୁ ଇଏ ଗୋଟିଏ ଡିଜାଇନ୍ ଦେଖନ୍ତୁ, ଏଥିରେ ରିଫ୍ଲେକ୍ଟିଂ ଲାଇଟ୍ ମଧ୍ୟ ଦେଇଛି, ଏବଂ ଏହାର ଗ୍ରିପ୍ ସବୁ ଦେଇଛି, ଯେମିତି ଆମର ପାଦ ନ ଖସିବା ପାଇଁ ଗ୍ରିପ୍ ମଧ୍ୟ ଦେଇଛି। ତାପରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ସିଟ୍ ଟିକି, ଦେଖନ୍ତୁ ଆପଣ ଦେଖିପାରୁଥିବେ ଏ ଯେଉଁ ସିଟ୍ଟି କମ୍ପାନୀ ଦେଇଛି ସେଠାରେ BSA ଲେଡ଼ିବାର୍ଡ଼ ଲେଖିଛି, ଏବଂ ଏଇ ସିଟ୍ ଉପରେ ଆପଣଙ୍କର କଲର୍ ପ୍ରିଣ୍ଟେଡ଼୍ ମଧ୍ୟ ଦେଇଛି, ଯାହାକି ଆପଣଙ୍କର ସାଇକେଲଟି ଗୁଡ଼୍ ଲୁକିଂ ଦେବା ପାଇଁ କଲର୍ ପ୍ରିଣ୍ଟେଡ଼୍ ମଧ୍ୟ ଦେଇଛି। ତାପରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏହାର ବ୍ରେକ୍ଟି କ'ଣ ଅଛି। ଦେଖନ୍ତୁ ବ୍ରେକ୍ଟି ଆପଣଙ୍କର ପ୍ଲାଷ୍ଟିକ୍ ମଡ଼େଲ୍ର ଦେଇଛି, ଦେଖିପାରୁଥିବେ ଆପଣ ଭଲ ଭାବରେ ଦେଖିପାରୁଥିବେ। ଏବେ ଏହାର ମଡ଼େଲ୍ଟି ଯେଉଁ ଦେଇଛି ପ୍ଲାଷ୍ଟିକ୍ର ମଡ଼େଲ୍ ଦେଇଛି, ଏବଂ ବାସ୍କେଟ୍ଟି ବ୍ଲାକ୍ କଲର୍ର ଦେଇଛି, ଆଉ ବାସ୍କେଟ୍ଟି ମଧ୍ୟ ବଡ଼ ସାଇଜ୍ର ଦେଇଛି, ଯେଉଁଟାକି ଆମର ଲେଡ଼ିବାର୍ଡ଼ ମଡ଼େଲ୍ର। ଦେଖନ୍ତୁ ମୁଁ ଆପଣଙ୍କୁ ପୁରା ବାସ୍କେଟ୍ଟି ମଧ୍ୟ ଆପଣଙ୍କୁ ଦେଖାଇ ନେଉଛି। ତାପରେ ଆପଣଙ୍କର ମୁଁ ଆପଣଙ୍କୁ ଟାୟାର ମଧ୍ୟ ଦେଖାଇ ଦେଉଛି ଯେ ଏହାର ଟାୟାର ସାଇଜ୍ଟି କ'ଣ ଅଛି।
ଆପଣ ଏବେ ଦେଖିପାରୁଥିବେ ମୁଁ ଯେଉଁ ଟାୟାରଟି ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିଲି, ଏ ଟାୟାରର ସାଇଜ୍ଟି ହେଉଛି 26x1.38, ଯେଉଁଟାକୁ ଆମର ବହୁତ ପତଳା ଚକ ବୋଲି କହନ୍ତି ବା ଲେଡ଼ି ବାର୍ଡ଼ର ମଡ଼େଲଟାକୁ କହନ୍ତି, 138 ଚକା ବୋଲି କହନ୍ତି। ତ ଇଏ ଟାୟାରଟି ଆପଣଙ୍କର ସରୁ ସାଇଜ୍ର ଦେଇଛି, ଯେଉଁଟାକି ଆପଣଙ୍କର ରେସିଂ ଅଧିକ ହେବା ପାଇଁ ଦେଇଛି। ଏବଂ ତାର ଟ୍ୟୁବ୍ଟି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଇଏ ଲଙ୍ଗ ଭେଲ୍ ଟ୍ୟୁବ୍ ମଧ୍ୟ ଦେଇଛି, ଯେଉଁଟାକୁ ଆପଣଙ୍କର ଯେଉଁଟା ଆମର ଗାଡ଼ି ଭେଲ୍ ବୋଲି ଆମେ କହୁଁ ସେ ଲଙ୍ଗ ଭେଲ୍ ଟ୍ୟୁବ୍ ମଧ୍ୟ ଦେଇଛି। ଆଉ ଆପଣଙ୍କର ରିମ୍ଟି ଆପଣଙ୍କର ଦେଇଛି, ଆପଣଙ୍କର ଆଇରନ୍ର ରିମ୍ ବା ଲୁହାର ରିମ୍ ବୋଲି ଦେଇଛି, ଷ୍ଟିଲ୍ ରିମ୍ ବୋଲି ଯେଉଁଟା ଆମେ କହୁଁ, କମ୍ପାନୀର ଏହାର ଷ୍ଟିଲ୍ ରିମ୍ ମଧ୍ୟ ଦେଇଛି। ଦେଖନ୍ତୁ ସବୁ ରିଫ୍ଲେକ୍ଟିଂ ମଧ୍ୟ ଦେଇଛି, ଚକାରେ ରିଫ୍ଲେକ୍ଟିଂ ମଧ୍ୟ ଦେଇଛି। ଦେଖନ୍ତୁ କମ୍ପାନୀର ଲୋଗୋ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, କମ୍ପାନୀର ଲୋଗୋ ଟିକି ଦେଖନ୍ତୁ, BSA କମ୍ପାନୀର ଇଏ ଲୋଗୋ ରହିଛି, ଆପଣମାନେ ଦେଖିପାରୁଥିବେ ଏବେ BSA କମ୍ପାନୀର ଇଏ ଲୋଗୋ ରହିଛି। ଆପଣଙ୍କୁ ମୁଁ ଡିଟେଲ୍ସ ଆପଣଙ୍କୁ ସବୁ ସାଇକେଲର ଦେଖାଇଦେଲି, ଏବଂ ୟା ପର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବି ସୋଫିଆର ଯେଉଁ ରହିଛି ଅଲଗା କଲର୍ ବା ପିଙ୍କ କଲର୍ ରହିଛି, ସେ କଲର୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ଏବଂ ସେ ସାଇକେଲ ବିଷୟରେ ମୁଁ ଆପଣଙ୍କୁ ଦେଖାଇବି। ଧନ୍ୟବାଦ। ଜୟ ଜଗନ୍ନାଥ।